ହାଏ, ମୁଁ ରାଜ। ମୁଁ ବଜ୍ରକୋଟ ଗ୍ରାମର ଛୋଟ ପିଲାଟିଏ। ଛୋଟ ନୁହେଁ, ବଡ଼ ପିଲା, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଛୋଟ। ଏ ବଡ଼ ବଡ଼ ସହରର ଶବ୍ଦ ଶୁଣି, ପରିବେଶ ଦେଖି ଆପଣମାନଙ୍କର ବି ଇଚ୍ଛା ହେଉଥିବ କି ଟିକିଏ ଜଙ୍ଗଲର ପରିବେଶରେ ସମୟ ବିତାଇ ଦିଅନ୍ତି କି। କିନ୍ତୁ ଏ ଦୁଃଖମୟ ସଂସାରରେ କାହାର ବା ସମୟ ଅଛି? ଟିକିଏ ସମୟ ବାହାର କରି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ରାଜ ଓ ମୋ ସାଥୀ ସୁରେନ୍ଦ୍ର ଏବଂ କ୍ୟାମେରାମ୍ୟାନ୍ ରାହୁଲ ଆପଣଙ୍କୁ ଆମେ ଦେଖାଇବୁ କି ଜଙ୍ଗଲର ପରିବେଶ, ଆଉ ଦେଖାଇବୁ କି କେମିତି ଥିଲା ଆମର ଜର୍ଣ୍ଣି। ଆସନ୍ତୁ ବୁଲିଯିବା ଜଙ୍ଗଲ। ବହୁତ ଥକା ଲାଗିଥିଲା। ଭାବିଲି ଟିକେ ବିଶ୍ରାମ କରିବି, ଆଉ ବିଶ୍ରାମ କରିଥିଲି ମଧ୍ୟ। ପାଣି ଅଳ୍ପ ଥିଲା, କିନ୍ତୁ ପାଣିର ବେଗ ବହୁତ ତୀବ୍ର ଥିଲା ଓ ବହୁତ ଭୟ ବି ଲାଗୁଥିଲା, କିନ୍ତୁ ବହୁତ ସାବଧାନର ସହିତ ଆର ପାରିକୁ ଯାଇଥିଲି। ଜଙ୍ଗଲ ଏମିତି ଗୋଟେ ପରିବେଶ ଯେଉଁଠି ଆପଣଙ୍କ ମନ ଯେତେ ଦୁଃଖ, ଯେତେ କଷ୍ଟରେ ଥିଲେ ବି ଏଠିକି ଆସିଲା ପରେ
ଏଇଠି ମୋ ସାଥୀ କହୁଥିଲେ କି ଏ ଜଙ୍ଗଲର ପରିବେଶ ସତରେ କେତେ ନିଆରା। ମୋ ସାଥୀ ଗୋଟିଏ ପକ୍ଷୀର ଫଟୋ ଉଠାଇବା ପାଇଁ କହିଲା ଆଉ ମୁଁ ଫଟୋ ବି ଉଠେଇଛି। ଶେଷରେ ଆମେ ପହଞ୍ଚିଥିଲୁ ଛୋଟ ପାହାଡ଼ ଉପରେ। ଆଉ ସେ ପାହାଡ଼ ଉପରେ ସେ ପବନ ଯେମିତି ଗୋଟେ ଶାନ୍ତିର ପ୍ରତୀକ। ଅବଶ୍ୟ ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା ଆଉ ଆମେ ଘରକୁ ମଧ୍ୟ ବାହାରିଥିଲୁ। ଇଚ୍ଛା ହେଉନଥାଏ କିନ୍ତୁ କ'ଣ ବା କରିବା। ଆଉ ହଁ, ଏଭଳି ଭିଡ଼ିଓ ଆମେ ଆଗକୁ ବି ଆଣିବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ଦେଇଥାଉ। ବର୍ତ୍ତମାନ ଆମ ଭିଡ଼ିଓ ସରିଯାଇଛି। ଆମେ ଏବେ ଘରକୁ ବାହାରିଲୁ। ଏମିତି ବି ସନ୍ଧ୍ୟା ବି ହେଇଗଲାଣି। ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ୍ କର, ରାଜ କ୍ରିଏସନ୍ ଚ୍ୟାନେଲ ଭୁଲିବ। ଆଉ ଏଇ ଚ୍ୟାନେଲକୁ ବି ଭୁଲିବେନି କି ଭାଇଙ୍କର ଚ୍ୟାନେଲ ବି RKM କ୍ରିଏଟିଭ ଚ୍ୟାନେଲ। କ୍ରିଏଟିଭ ଲାଇକ୍ କରନ୍ତୁ, ସେୟାର କରନ୍ତୁ।